କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ ଭାଇ। ଏବେ ଉଠିନି, ଶୁଭ ସକାଳ। ଖରା କେତେ ଦିନ ହେଲାଣି, ବି ସକାଳୁ ଆସିନି। ଖରା ଦେଖିପାରୁନି ତ ମୁଁ, ସୂର୍ଯ୍ୟ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି, 5-6 ବର୍ଷ ହେଲାଣି, ମାନେ ଏଇ 2-3 ଦିନ ହେଲା ବେଶୀ ଖରା ହେଉନି। ଏବେ ଉଠିନି ମୁଁ, ଉଠିଲା ପୂର୍ବରୁ ଦେଖିନି ରୁଟି ଚାଲିଲାଣି, ଆଗେ ଦାନ୍ତଟା ଘସିଦେଲା ନହେଲେ ବେତାଳିଆ ହେବ। ଇଆଡ଼େ ଭାଇ ଏ ଜିନିଷ ବି ବଢ଼ିଗଲାଣି, ଦାଢ଼ି ପଡ଼ିଗୁଡ଼ା ବଢ଼ିଗଲାଣି, ଆକୁ ବି କାଟିବାକୁ ପଡ଼ିବ, ଏ ଜିନିଷ ବଢ଼ୁନି, ତଥାପି ବଢ଼ିଗଲାଣି, ଟିକେ ଟିକେ ହେଇଗଲାଣି, କିନ୍ତୁ ଏ ଜିନିଷ ବଢ଼ିଲାଣି, ଟିକେ ଭଲ ଲାଗନ୍ତା। ଏ ଦାନ୍ତ ବି ଘଷିନି, ଦାନ୍ତ ଘଷିଦେବା, ତା'ପରେ ତା'ପରେ ଦେଖିବା ଆଉ। ଆଜି ସକାଳ ଖାଦ୍ୟରେ ଅଛି ଭାଇ ରୁଟି ଆଉ ଛୁଇଁ ଆଳୁ ଭଜା, ଗରମ ଗରମ ସକାଳୁ ହେଇଗଲାଣି, ରୁଟି ଆଳୁ ଭଜା, ରୁଟି ଛୁଇଁ ଆଳୁ ଭଜା। ବନ୍ଧ ଉପରକୁ ପଳେଇନି, ଏ ଦୋକାନ ବି ଖୋଲା ନାହିଁ, ଟୁଟୁ ଦୋକାନ ଖୋଲା ନାହିଁ, ତା କ'ଣ ଦେହ ଭଲ ନାହିଁ, ଶୋଇଥିବ ଘରେ, ବନ୍ଧ ଉପରକୁ ପଳେଇନି, କେତେ ଘରଟେ କତିରେ ବସିବୁ, ଘରଟେ କତିରେ ବସୁଛନ୍ତି ବସୁନି, ବେତାଳିଆ ହେବ, ଏକୁଟି ଆସି ଏଠୁ ବସିବା, ଏହା ଦୋକାନ ବି ବନ୍ଦ। ତାଙ୍କର ଅଣସୁଧିଆ, ସିଲୁ ଘର, ହିରେଲା ଘର, ସବୁ ଅଣସୁଧିଆ ତାଙ୍କର, ତାଙ୍କର କିଏ ଜଣେ ଚାଲି ଯାଇଛନ୍ତି। ଏଠି ବସି ବସି ତଳ ମନ ହେବ, ଘରକୁ ଯିମି, ଏକୁଟିଆ ବସିମି ବସିମି ବସିମି, ହୁଏତ ଗୀତ ଶୁଣିପାରେ, ନହେଲେ ଏଇଭଳିଆ ଗାଡ଼ି ଯାଉଥିବ, ଗାଡ଼ି କେତେଟା ଗଣିମି, ଗାଡ଼ି ସେଠି ସାଇକେଲ ଆସିଛି, ଆଉ ବସି ବସିକା ଯିମି ଆଉ। ଏଇନେ ବନ୍ଧ ଉପରେ ଏକୁଟିଆ ଟିକେ ବସିବା ନା, ଏକୁଟିଆ ବସିବା ବି ମଜା ଅଲଗା, ହେଲା କି ଏକୁଟିଆ ବସି ଗୀତ ଶୁଣିବା, ନହେଲେ କିଛି ବି କର, ଏକୁଟିଆ ବସିକି କରିଲେ ଟିକେ ଭଲ ଲାଗିବ। ଆଉ କେତେ ଦିନ ହେଲାଣି ଆଜି? 5 ଦିନ। 5 ଦିନ? 4 ଦିନ ହେଉଛି, 5। ବଢ଼ିଆ ଆଉ, ତୁମର କ'ଣ ବଢ଼ିଆ ସବୁ ଖାଦ୍ୟ ଆଉ ଏଇଖା ଯାଇ ଯେଉଁ ଖାଇଦିଆ ଏଠି, ହଁ ଏଠି ଯେଉଁ ଖାଇଦିଏ କ'ଣ ହେଇଛି? ବରା ଘୁଗୁନି, ବରା ଘୁଗୁନି ଆକ୍ଚୁଆଲି ଖାଇବା କଥା ନୁହଁ, ଖାଇବା କଥା ନୁହେଁ ବା, କାହିଁକି ତୁ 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 ସେଠି କ'ଣ ହେଉ ଜାଣିପାରୁନୁ, ଧର ତା ଦେହରେ ରୁଲ୍ ଥିବ, ଝିଅ ହେଉଛି 11 ଦିନ, ଧର ମଘା କାମରେ ଝିଅ ହେଉଛି ରୁଲ୍ ଭାଙ୍ଗିଥିବ, କେଇଟା ହେବ, ଗୋଟେ ଆଙ୍ଗୁଳି କଟା ହେଇଛି, ପକା ହେବ ତେଲ କଢ଼େଇରେ, ବୁଝିପାରିଲ? ତାହେଲେ ଏମିତି କରୁଛନ୍ତି କାହିଁ କ'ଣ, ତାହେଲେ ଯଦି କିଛି ରୁଲ୍ ଫୁଲ୍ ନାହିଁ, ଛୁଇଁ ତ ଛୁଇଁ ତ ନା, ଏମିତି ଅଲଗା କଥା, କିନ୍ତୁ ତାହେଲେ ବାରଣ କାହିଁ କରୁଛନ୍ତି, ତେଲ ମାରିବୁ ନାହିଁ, ମଘା କାମ ମାନେ ହେଉଛି ଯେ ମଘା କାମ ମାନେ ତାର ନିୟମ ସବୁ ମାନିକି ଚଳିବ, ନିୟମ ତୁ ସକାଳ ନିୟମ ତୁ କରିବୁ, ଯୋଉ ଭୋକ କରିଛି ଜାଣିନି, ରହିବାକୁ ପଡ଼ିବ, ରହିବାକୁ ପଡ଼ିବ, କିଛି ନାହିଁ ଘରେ ଖାଇବ, ରୋଷେଇ ଯାଇକି ହବ, ଗୋଟେ ଜଳୁ ତୁ ତୁ ଉପାସ ରହିବୁ ନା, ମାନେ କ'ଣ ତେଲ ଜିନିଷ ଖାଇବା କଥା ନିଦ, ବିସ୍କୁଟ ରହିଥିଲୁ, ବିସ୍କୁଟ ଗୁଡ଼ା ତୁ ଯେମିତି ମଲା ଦିନ ତୁ ବିସ୍କୁଟ କେତେ ଖାଇବୁ ତୁ, ନା ଏଇଟା ସବୁ କ'ଣ ଇଏ କରୁଛ ଲୋକ, ନା ପୁରୁଖା ଲୋକ କହୁଛନ୍ତି, ନାତି ନାତୁଣି ଖାଇନି ଚଳିବ, ଏକ ନମ୍ବର ଆଉ। ଆଜି ଭାଇ ଏଇ ସିଧାରେ ପୋଡ଼ା ହେଇଛି ହେଲା, ତାଙ୍କ ଯେଉଁ କ'ଣ ତା ନାଁ ଭାଇ ସଞ୍ଜୟ ମାନ, ଏଇ ସିଧାରେ ପୋଡ଼ା ହେଇଛି, ମୁଁ ଏଇ ସିଧା ଆଉ ମୁଁ ଏଇ ସିଧାରେ ଗଡ଼ିକି ଯାଇ ମୁଁ ରାତି 4ଟା ବେଳେ ଅପଲୋଡ଼୍ କରିବା, ଯିବି 2 ଦିନ ହେଲାଣି, 2 ଦିନ ହେଲାଣି ଯାଇପାରିବୁ ନା, ଆଜି ମୋ ବୋଉ ସକାଳୁ ପଳାଇଛି କୁହାଯାଇଥିଲୁ କି, ମୁଁ କହିନି ଯାଇଥିଲି ନଈକିକୁ, କ'ଣ ନଈକି ସେ ଲୋକଟା ମରିଛି ପଳେଇଛି ନା ନଈକି, ତୁ ସାହସ ଭାଇ ଅଛି ନା ଟିକେ ଟିକେ ଆଉ, ଟିକେ ଟିକେ ଡର ମାରୁଛି, ତଥାପି ମୁଁ ପଳେଇ ନଈ ନଈ କର, ହା ଏଇ ସିଧାରେ ଏଇ ସିଧାରେ ପୁରା ନଈ କରେ ଛିଡ଼ା ହେଇଥିନି, ନହେଲେ ଅପଲୋଡ଼୍ କରିବା ଭାରି ପ୍ରୋବ୍ଲେମ, ତୁ ଜାଣିଥିବୁ ଆଉ ସେଦିନ ଯାଇଥିଲେ ଯେଉଁ ଫେରିକି ପଳେଇଲେ ପଡ଼ିଆ। ଲେଟ୍ ହେଇଗଲାଣି, ଆସିକି 12ଟା ହେଲାଣି, ଆଜି ପଖାଳ ଭାତ ନାହିଁ, ଗରମ ଭାତ, ଗରମ ଭାତ ସହିତ ଅଛି, ଗରମ ଭାତ ସହିତ ଅଛି କଲରା ଆଳୁ ଭଜା, ଏଇଟା ହେଉଛି ସେ ଯେଉଁ ସକାଳ ଭଜା ଡାଲି, ଲେଟ୍ କରିବାନି ଖାଇଦେବା, ଭୋକ କଲାଣି, ଆଜି ପଖାଳ ଭାତ ଟିକେ ସର୍ଟ ଥିଲା ବୋଲି ଖାଲି ଏମିତି ନାହିଁ ଗରମ ଭାତ।
ବବୁଲୁ ଆଜି ମନ ଖୁସି ବୋଧେ ସେଦିନ ନାଚି ଦେଉଛି ଆଉ ଭାଇ ଭଉଣୀ ମୁଁ ଖାଇବି ଚାରିଟା ବେଳେ ଚାରିଟା ସାଢ଼େ ଚାରିଟା ଅନ୍ତର ପାଞ୍ଚଟା ଅନ୍ତର ହେବଣି ପଳେଇ ଆଣି ନଈକି ଆଉ କେତେ ଘରେ ବସି ବନ୍ଧ ପରେ ଯାଇ ବସିଥାନ୍ତି କିନ୍ତୁ ସାଇକେଲ ଦୋକାନ ନାହିଁ ଆଜି ହୀରାଲୁ ମୋର ନଈକି ପୁଣି ଫେରିନି ସକାଳେ ବସିଥିଲୁ ବନ୍ଧ ଉପରେ ପୁଣି ନଈରେ ଆସିକି ବସି ବସିବା ରାତି ହେବ ଘରକୁ ଯିବି ଜାଣ ଏଇଠି ଭାଇ ମୁଁ ଅପଲୋଡ଼ କରିଯାଇଥିଲି ଏଇ ଉଚ୍ଚାରେ ଅପଲୋଡ଼ କରିଯାଇଥିଲି ସେ କେଉଁଠି ଜୁମ୍ କରି ଦେଖା ହେବନି ହେ ସେ ସାଇଟ୍ରେ ଆଉ ସେ ସାଇଟ୍ରେ ସେ ପୋତା ପୋଡ଼ା ହେଇଛି ନଈ କୂଳରେ ପୁରା ବସିମୁ କୂଳରେ କୁଳୁ କୁଳୁ ଆବାଜ ନମୁ ହେଲାଲେ ମୋର କୁମ୍ଭୀର ଯଦି କିମ୍ଭୀର ଆସିବ ତାହେଲେ ବିହର ଗେଲ୍ସ ଅନୁସାରେ ତାକୁ ଟ୍ରିଟମେଣ୍ଟ କରାଯିବ ଆଉ ଟେନସନ୍ ନାହିଁ ଭାଇ ଯିବାର ଭାରି ଇଚ୍ଛା ଅଛି ମୋର କିନ୍ତୁ ଏକୁଟିଆ ଦିନେ ଭାବୁ ଆଜି ବସିକି ଭାଇ ଏକୁଟିଆ ଭାବିଥିନି କି ମୁଁ ଯିମି କେଉଁଦିନ ଗୋଟେ ସେଠି ରହିକି ଆସିମି ମାନେ କି ଭିଡ଼ିଓ କରିମି କି ଟୋଟାଲ ବାର ଘଣ୍ଟା ରହିଛି କି ଆଜି ଧର ଦିନଟା ବାର ଘଣ୍ଟା ବାର ଘଣ୍ଟା କି ଆଠ ଘଣ୍ଟା ମୁଁ କାଟିଲି ସେଇ ସେଇ ସେକର ଜଙ୍ଗଲ ଏମିତି କରିବା ପାଇଁ ବଢ଼ିଆ ଇଚ୍ଛା ହୁଅନ୍ତା ଯିବୁ ଗୋଟେ କ'ଣ ନେଇକି ଯିବୁ ଚା ଫା କରିକି ପିଇବୁ ମଜା ମୌଜ କରିକି ଆସିବୁ କିନ୍ତୁ ଭାଇ ସେଥିପାଇଁ କିଛି ଦରକାର ସେଥିପାଇଁ ସେ ଜିନିଷ ମୋ ଭିତରେ ନାହିଁ ଏଗୁଡ଼ା ସେଥିପାଇଁ ପଦାକୁ ଯାଇପାରୁନି ହୀରାଲାଲ ଆସିଲା ବେଳେ ମୋତେ କହୁଛି କି ତୁ ଖାଲି ଘର ଆଉ ଟ୍ରାକ୍ଟର ନଈରେ ଭରିପୂର୍ଣ୍ଣ ତ ୟୁଟ୍ୟୁବ୍ କରିଦେଇଛୁ ସେଇଥିରେ ବି ସିଷ୍ଟମ୍ ହ୍ୟାଙ୍ଗ ହେଇଯାଉଛି ଅଲଗା ତ କୁଆଡ଼େ ପଦାକୁ ବାହାରେ ଅଲଗା ପଦାକୁ ବାହାରିବା ପାଇଁ ଯେଉଁଟା ଥାଏ ସେଇଟା ହିଁ ନାହିଁ ତମେ ବି ଜାଣିପାରୁଥିବ ଭିଡ଼ିଓରେ ଯେଉଁମାନେ ପୁରା ମାନେ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରି ଦେଖୁଛନ୍ତି ମୁଁ କ'ଣ କହୁଛି ଏସବୁ ଜାଣିପାରୁଥିବ କ'ଣ ପାଇଁ ତୁମେ ଜାଣିପାର ଭାଇ ଭିଡ଼ିଓରେ ଅଲଗା ଅଲଗା କିଛି ହେଉଛି କମି ନଜର ଆସୁଥିବ ସେଇଟା ଦେଖିବ ନା ଆଉ ଥମ୍ସଅପ୍ ଗୋଟେ ଦଶ ଟଙ୍କା ଥମ୍ସଅପ୍ ଏପର୍ଯ୍ୟନ୍ତ କେତେ ଦିନ ହେଲା ଭିଡ଼ିଓ ଗୋଟେ ପିଇନି ଥମ୍ସଅପ୍ ଲଭର ହେଇକି ତୁମେ ଜାଣିବା ଦରକାର ଏଇଦିନ ନଈକୁ ଦେଖିବାକୁ ପଡ଼ୁଛି ବାଧ୍ୟତାମୂଳକ ସେଇ ଖୁସିରେ ଭାଇ ସେଇ ଖୁସିରେ ତୁମେ ଲାଇକ୍ଟେ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ ଯଦି ଚ୍ୟାନେଲ୍ ନୂଆ ଅଛ ଆପଣମାନେ ତାହେଲେ ସବସ୍କ୍ରାଇବ୍ କରିଦିଅ ଆଜି ନହେଲେ କାଲି ଭାଇ ବୁଲିବାକୁ ଯିବି କୁଆଡ଼େ ଭିଡ଼ିଓ କରିବି କିନ୍ତୁ ତୁମମାନଙ୍କର ସପୋର୍ଟ ଥିନେ ଏତିକି ହେଲା କଥା ଆଉ ମୁଁ କେତେ ଆଇବା ନଈ ବୋଲି କେତେ ଦେଖେମି କହୁନା ତା'ପରେ ବ୍ଲଗ୍ ମାନେ ହିଁ ଏଇଆ ବ୍ଲଗ୍ ମାନେ ଇଏ ନୁହେଁ କି ମୁଁ ପଇସା ମେଚେ ଖର୍ଚ୍ଚ କରିବି ବୁଲିବାକୁ ପଳେଇ ପୁଣି କହିବି କାହିଁ ସବସ୍କ୍ରାଇବ୍ ହେଲାନି ଭ୍ୟୁ ହେଲା ଆଇଲାନି ପୁଣି ହେଠୁ ମୁଁ ଡିମୋଟିଭେଟ୍ ହେଇଯିବି କିନ୍ତୁ ସେଦିନ ଯାହା ମୋ ଲାଇଫ୍ରେ ଚାଲିଛି ମୁଁ ସେଦିନ ଭିଡ଼ିଓ ମାଧ୍ୟମରେ ମୁଁ ଛାଡ଼ିଦେଉଛି ବ୍ଲଗ୍ ମାଧ୍ୟମ ବ୍ଲଗ୍ ଗୋଟେ ନାଁ ଦେଇକି ବ୍ଲଗ୍ରେ ଛାଡ଼ିଦେଇଛି ଏହା ହେଲା କଥା ଆଉ କିଛି ନୁହେଁ ଭାଇ ଆଉ ତୁମେ ଲାଇକ୍ କମେଣ୍ଟ ସେୟାର୍ ସବସ୍କ୍ରାଇବ୍ କରିଦିଅ ହୀରାଲାଲ ବି ସେଇଆ ହିଁ କହିବ ହୀରାଲାଲ କହ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ମୁଁ ତୁମ ରବି ଚ୍ୟାନେଲକୁ ଏକ ନମ୍ବର ହାର୍ଡ଼ ହଉ ଭାଇ ସବସ୍କ୍ରାଇବ୍ କରିଦିଅ ରହୁଛି ପୁଣି କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ